ରାଧେକ୍ରିଷ୍ଣା। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ନବଧା ଭକ୍ତି ବିଷୟରେ ଜଣାଇବାକୁ ଚାହୁଁଛି। ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ନବଧା ଭକ୍ତି ବିଷୟରେ ମୁଁ ତିନୋଟି ଭକ୍ତି ବିଷୟରେ ଜଣାଇଥିଲି। ଆଜି ମୁଁ ଆଉ ତିନୋଟି ଭକ୍ତି ବିଷୟରେ ଜଣାଉଛି। ଚତୁର୍ଥରେ ପୂଜନ। ନିଜର ରୁଚି ଅନୁସାରେ ଭଗବାନଙ୍କର ମୂର୍ତ୍ତିକୁ ନିତ୍ୟ ଭକ୍ତିପୂର୍ବକ ପୂଜା କରିବା। ମାନସିକ ପୂଜା କରିବା ସହିତ ସାରା ବିଶ୍ୱର ପ୍ରାଣୀମାନଙ୍କୁ ପରମାତ୍ମା ସ୍ୱରୂପ ବୁଝି ସେମାନଙ୍କର ସେବା କରିବା ମଧ୍ୟ ଅବ୍ୟକ୍ତ ଭଗବାନଙ୍କୁ ପୂଜା କରିବା ସହିତ ସମାନ। ରାଜା ପୃଥୁ, ଅମ୍ବରୀଶ ପ୍ରମୁଖ ଏହି ଶ୍ରେଣୀର ଭକ୍ତ। ଷଷ୍ଠରେ ବନ୍ଦନ। ଭଗବାନଙ୍କର ମୂର୍ତ୍ତିକୁ ବା ସାରା ବିଶ୍ୱକୁ ଭଗବାନଙ୍କର ମୂର୍ତ୍ତି ମନେକରି ସେମାନଙ୍କୁ ନିତ୍ୟ ପ୍ରଣାମ କରିବା ବନ୍ଦନ ଭକ୍ତିର ଅନ୍ତର୍ଭୁକ୍ତ। ଅକ୍ରୂର ଏହି ଶ୍ରେଣୀର ଭକ୍ତ ଅଟନ୍ତି। ଷଷ୍ଠରେ ପାଦ ସେବନ। ଭଗବାନଙ୍କର ଯେଉଁ ରୂପରେ ଉପାସନା ହେଉଥିବା ତାଙ୍କର ଚରଣ ସେବନ ଅଥବା ଭୂତ ମାତ୍ରେ ପରମାତ୍ମା ବୁଝି ସମସ୍ତଙ୍କ ଚରଣ ସେବନ ହେଉଛି ପାଦ ସେବନର ଭକ୍ତି। ଲକ୍ଷ୍ମୀ, ରୁକ୍ମିଣୀ ଓ ଭରତ ଏହି ଶ୍ରେଣୀଭୁକ୍ତ ଅଟନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।